ଅନୁରାଧପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଭାଗିରଥୀ ସାହୁ। ଚଳିତ ବର୍ଷର ପବିତ୍ର ଦୁର୍ଗାପୂଜା ଅବସରରେ ରଜନାଥପୁର ଗ୍ରାମର ସମସ୍ତ ଜନସାଧାରଣମାନଙ୍କୁ ଏବଂ ତାଳଚେରବାସୀ ତଥା ଓଡ଼ିଶାବାସୀଙ୍କୁ ରଜନାଥପୁର ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଆଶା କରିବି ଏବଂ ଅନୁରୋଧ କରିବି ଗ୍ରାମ ପଞ୍ଚାୟତ ତରଫରୁ ଆମ ରଜନାଥପୁର ଗ୍ରାମ ପଞ୍ଚାୟତ ତଥା ଓଡ଼ିଶାବାସୀଙ୍କୁ ଯେ ବର୍ତ୍ତମାନ ଯେଉଁ COVID-19 ଚାଲିଛି, COVID-19 ବିହେଭିଅର୍କୁ ମାନି ସମସ୍ତେ ଦୁର୍ଗାପୂଜା ପାଳନ କରିବେ ଏବଂ ସମସ୍ତଙ୍କୁ ଆଉ ଗୋଟିଏ ଅନୁରୋଧ କରିବି ଯେ ସରକାରଙ୍କ ତରଫରୁ ଦିଆଯାଉଥିବା ଆମର ଭ୍ୟାକ୍ସିନେଟ୍ ସମସ୍ତେ ହେବା ପାଇଁ ଅନୁରୋଧ କରିବି ଏବଂ ପ୍ରଥମ ଡୋଜ୍ ଏବଂ ଦ୍ୱିତୀୟ ଡୋଜ୍ ନେଇ ନିଜକୁ ସୁରକ୍ଷିତ ରୁହନ୍ତୁ ଏବଂ କୋଭିଡ଼ ନିୟମକୁ ମାନି ଚଳନ୍ତୁ।